ଗୋପବନ୍ଧୁ ନମସ୍କାର। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ। ଆପଣମାନେ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲେ, ବାଧ୍ୟ ହୋଇକି ଆମକୁ ବି କଷ୍ଟ ହୋଇଥିଲା, ଆମେ ତାଙ୍କ ପାଖକୁ ଆସିଛୁ। ଯାହାକି ଆପଣମାନେ ଦେଖିଛନ୍ତି, ଯଦି ପ୍ରଣବ ପଟ୍ଟନାୟକର ଗୀତ ଗୋଟେ ବାଜୁଥିଲା, ବାଟ ଗୋଟେ ରହିଯାଉଥିଲା, ନିଶ୍ଚୟ ତାଙ୍କୁ ଶୁଣୁଥିଲା। ସେ ମାଝି ଗୀତ ହେଉ କି ଅଲଗା କୌଣସି ଗୀତ ହେଉ, ସେ ସ୍ୱର ସେ ଭଏସ୍ ଅଛି। ପ୍ରଣବ ପଟ୍ଟନାୟକ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ଆମେ ଆସିଛୁ। ତାଙ୍କ ମୋର ଦ୍ୱିପଦ ଆପଣମାନେ ଶୁଣିବେ, ଆପଣମାନେ ବିଚାର କରିବେ। ଏଭଳିଆ କିମ୍ବଦନ୍ତୀ, ଏଭଳିଆ ହସ୍ତି ଓଡ଼ିଶାରେ ପାଇବା କଷ୍ଟ। ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱରେ ତାଙ୍କ ଗୀତ ପରିଚିତ। ଆଜି ସେହି ସ୍ୱର ଅଛି, ସେହି ଭଏସ୍ ଅଛି। ବାସ୍ ମୁଁ ଯେତିକି କହିବି ତାଙ୍କ ପାଇଁ, ମୁଁ ପାଇଁ ଆଉ ସମ୍ଭବ ନୁହଁ, କହିପାରିବିନି। ଆପଣମାନେ ପରିଚୟ ପାଇଗଲେ, ଆସନ୍ତୁ କଥା ହେବା। ସାର୍ ନମସ୍କାର। ନମସ୍କାର। ଆପଣ ବୟସ କେତେ ହେଲା? 85। ବର୍ତ୍ତମାନ ପୁରା ଫିଟ୍ ଅଛନ୍ତି? ଏକଦମ ଫିଟ୍, ପୁରା ଫିଟ୍। ଖିଆପିଆ ନର୍ମାଲ। ଆଉ ସେ ଯୋଉ ପୁରୁଣା ମାଝି ଗୀତ ଟିକେ ଶୁଣେଇବେ? ଶୁଣେଇବି ଶ୍ରୋତାମାନଙ୍କୁ। ଶ୍ରୋତାମାନଙ୍କୁ ଖାଲି ଏତିକି ଜଣେଇ ଦେଉଛି, ମୋର ଭାଇରସ୍ ଦେଖି ଆପଣମାନେ ବହୁତ ଚିନ୍ତିତ ହୋଇଯାଇଥିବେ, ମୁଁ ବଡ଼ ଦୁଃଖୀ। କାରଣ ଏଇଟା ଯୋଉ ହେଲା, ଏଇଟା ନିହାତି ବାଜେ ଜିନିଷ ହେଲା, ହବା କଥା ନୁହଁ। ଯାହାଦ୍ୱାରା ପୃଥିବୀ ସାରା ଲୋକମାନେ ଫୋନ୍ କରି ଖବର ଦେଉଛନ୍ତି, ମୋତେ ବହୁତ କଷ୍ଟ ହେଉଛି। ତଥାପି ଆମେ ଓକେ, ମୋତେ ଟିକେ ଦରକାର, ଟିକେ ଡେଙ୍ଗୁ ଫିଭର ହେଇଯାଇଥିଲା ଥଣ୍ଡା ନା, ଆମେ ରିକଭରିଂ, ଆମେ ଫ୍ରିଜ୍ ଅଲରାଇଟ୍ ଆଇ ବି ଫିଟ୍ ୱିଦିନ୍ 10-15 ଡେଜ୍, ଆଇ ହୋପ୍ ସୋ। ରେକର୍ଡିଂ ବି କରିବାରେ ଠିକ୍ ଅଛି, ମୋର 4-5ଟା ରେକର୍ଡିଂ ଅଛି ଆ ଭିତରେ, ତ ଆଇ ବି ଡୁଇଂ ଦ୍ୟାଟ୍ ଆଇ ଗେଟ୍ ବିଜି ଆଜ୍ ୟୁଜୁଆଲ୍। ଆଣ୍ଡ ଆପଣମାନଙ୍କୁ ନୂଆ ଗୀତ ବି ଶୁଣେଇବି, ଆପଣ ଶୁଣିବେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କ ପାଇଁ ମୁଁ କେବଳ ଆଇ ଡୋଣ୍ଟ ନୋ ଟୁ ପ୍ରୁଭ୍ ମାଇ ସେଲ୍ଫ ଦ୍ୟାଟ୍ ଆଇ ଆମ୍ ୱାଟ୍ ଏ ସିଙ୍ଗର୍ ଅର୍ ଆଇ ଆମ୍ ସିଙ୍ଗିଂ, ବଟ୍ ଆଇ କ୍ୟାନ୍ ଷ୍ଟିଲ୍ ସିଙ୍ଗ ଟିଲ୍ ମାଇ ଡେଥ୍, ଦିସ୍ ଇଜ୍ ଆସ୍ୟୁର୍ ଫ୍ରମ୍ ମାଇ ସାଇଡ୍। ସୋ ଲଙ୍ଗ୍ ଆଇ ଆମ୍ ଆ ଲାଇଫ୍, ମାଇ ଭଏସ୍ ୱିଲ୍ ବି ଦେୟାର୍, ସିଙ୍ଗିଂ ୱିଲ୍ ବି ଦେୟାର୍, ଆଣ୍ଡ ଆପଣମାନେ ଥିବେ। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ସାର୍ଙ୍କର ଯୋଉ ଭିଜୁଆଲିଟି ଦେଖିଲା ପରେ ଆମକୁ କଷ୍ଟ ହୋଇଥିଲା, ବାଧ୍ୟ ହୋଇକି ଆପଣଙ୍କ ପାଖକୁ ଆସିଛୁ, ଆପଣ କ'ଣ କହିବେ? ନା, ମୁଁ ଏଠି କହିବାକୁ ସୁଯୋଗ ମିଳିଲା କି ସେତେବେଳେ ଯେଉଁଟା ଯେଉଁ ଫଟୋଟା ଯାଇକି ଧରାଇଲା, ମୁଁ ଜାଣିଥିଲି ତାର ଇମ୍ପାକ୍ଟ ଭଲ ପଡ଼ିବନି। ସେ ଶୋଇଥିଲେ, ଦ୍ୱିପହରେ ଶୋଇକରି ଏକଦମ ନିଜରେ ଶୋଇଥିଲେ, ଆସିଲେ ଜଣେ ଭଦ୍ରଲୋକ, ତାଙ୍କୁ ଉଠା ହେଲା ଏବଂ ସିଏ ମୁଣ୍ଡକୁ ତଳକୁ କରିକିରି ଅଧା ନିଜରେ ତାଙ୍କୁ ଗୀତ ଗାଇବା ପାଇଁ କହିଲି, ସେ ଗାଇଲେ। ନ୍ୟାଚୁରାଲି ବହୁତ ଖରାପ ଲାଗିଲା, ସେଇ ଫଟୋଟା ଏତେ ଆଗେ ବ୍ୟାପିଛି, ମୁଁ ଫୋନ୍ରେ ମୁଁ ଉତ୍ତର ଦେଇଦେଇକରି 2 ଦିନ ହେଲାଣି ମୁଁ ମରିଗଲି। ତା ଭିତରେ ସମସ୍ତଙ୍କୁ କହୁଛି ଏଇଟା ଦୁର୍ବଳତା ଥିଲା ସତ, କିନ୍ତୁ ଏତେଟା ନୁହେଁ ଯେ ଯେଉଁଠି ଘୁଷୁଛନ୍ତି ସେ ସେୟାର ନୁହେଁ। ତ ଆଜି ସେଟା ମୁଁ ଭାବୁଛି ଯେ ଭଲ ଲାଗିବ ସମସ୍ତଙ୍କୁ, ତାକୁ ଏତେ ସମସ୍ତେ ଭଲ ପାଆନ୍ତି। ମୁଁ ତ ଏ 2 ଦିନ ଭିତରେ ମୁଁ କ'ଣ ଲକ୍ଷ ଲକ୍ଷ ଆପଣ ଫୋନ୍ କଲ୍ରୁ ଜାଣିପାରିଥିବେ, ଓଡ଼ିଶାବାସୀ ସାରା ବିଶ୍ୱବାସୀ ସାର କିନ୍ତୁ ଭଲ ପାଆନ୍ତି। ମୁଁ ସେଥିପାଇଁ ଚିର ଋଣୀ ଏବଂ ତାଙ୍କର ସେଇଟା ହିଁ ସମର୍ଥ ଏବଂ ତାଙ୍କ ପାଇଁ ଜୀବନ। ସେ ଘର ଅପେକ୍ଷା ଏ ଯେଉଁ ସଙ୍ଗୀତ ଆସର ବା ସଙ୍ଗୀତ କାର ସେ ଅନ୍ତର ଖୋଲି, ଯେତେବେଳେ ସେ ଗୀତ ବୋଲୁଥିଲେ ହାତ କେମିତି ମାନେ ସେଇ ଯୋଉ ଗୀତର ସେଇ ଯୋଉ ଥିଲା ସେତେବେଳେ ଟାଇମ୍ର ଟୋଟାଲି ସେ ମାନେ ଉଠିଗଲେ ପୁରାପୁରି ଗୀତ ବୋଲିବା ପାଇଁ। ମାନେ ଆମେ ତ ଚାଲନ୍ତୁ ମ୍ୟାଡ଼ାମ୍, ଆଉ କ'ଣ କହିବୁ, ଯାହା କହିବୁ ଆମ ପାଟିରେ ଆଉ ସେମିତି ଭାଷା ନାହିଁ। ମାନେ ଏଭଳି କିମ୍ବଦନ୍ତି ଓଡ଼ିଶାରେ ଯାହା ହଉ ଆମେ ଚାଲ, ଆମେ ଆଉ କ'ଣ, ଆମ ତ ଆଖି ଛଳ ଛଳ ଅଛି। ଆପଣଙ୍କୁ ବହୁତ ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଖୁସି ଲାଗିଲା ଯେ ଆପଣ ଆସିଲେ, ଆପଣ ସେ ଫଟୋ ଦେଖିଛନ୍ତି? ନା, ମୁଁ ଆସିଛି କେବଳ ସେ ଭିଡ଼ିଓଟି ଦେଖିକି, ମୋତେ ବିଚଳିତ କଲା। ମୁଁ ଜାଣିଛି ସାର୍ ଠିକ୍ ଅଛନ୍ତି, ଆଗା ଚାଲିବେ ଆଉ ଥରେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ, ଏଇଟା ମୋର ଭରସା ଅଛି। ଆଉ ମୁଁ ତ ଆଶ୍ଚର୍ଯ୍ୟ, ସେ ଫଟୋ ଦେଖି ବହୁତ କାନ୍ଦିକି ଆସିଛନ୍ତି, ସତ କ'ଣ ମିଛ କ'ଣ ଜାଣିବା ପାଇଁ। ଆମେ ବି ତ ସେଭଳିଆ ବି ଆସିଛୁ, ଆମେ ଖୁସିରେ ଆସିଲୁ, ଯାହା ହଉ ଆମେ ଦେଖିଲୁ। ନିଶ୍ଚୟ ଓଡ଼ିଶା କ'ଣ ସାରା ବିଶ୍ୱବାସୀ ଏସିଆ ନ୍ୟୁଜ୍ ମାଧ୍ୟମରେ ତାଙ୍କୁ ଦେଖିବେ, ଆଜି ନିଶ୍ଚୟ ଜାଣିବେ, କାଲି ସକାଳେ ନିଶ୍ଚୟ ଆପଣଙ୍କୁ ଫୋନ୍ ଆସିବ, ନାଇଁ ଠିକ୍ ଅଛନ୍ତି।
ସେତିକି ଭରସା ମୋର ଅଛି। ଦର୍ଶକ ବନ୍ଧୁ ବାସ୍ ସାର୍ଙ୍କୁ ଦେଖିଲେ ଆପଣ ମ୍ୟାଡାମଙ୍କୁ କେବେ ଦେଖିଛନ୍ତି ନା ମୁଁ ଜାଣିନି, ଆଜି ମ୍ୟାଡାମଙ୍କୁ ବି ଆପଣଙ୍କୁ ଦେଖେଇଦେଲି ଏସିଆ ନ୍ୟୁଜ୍ ମାଧ୍ୟମରେ। ଆପଣ ସାର୍ଙ୍କୁ ଦେଖୁ, ସାର୍ ପୁରା ଫିଟ୍ ଅଛନ୍ତି, ମୁଁ ପୁରା ସାର୍ ବାହାରେ ବସିଛି, ପୁରା ଫିଟ୍, ଥ୍ୟାଙ୍କ ୟୁ, ପୁରା ଆପଣ ବସିଛି। ସବୁଠୁ ମୋର ସବୁଠୁ ବଳ ହେଲା ଆପଣମାନେ, ଆପଣମାନଙ୍କ ସ୍ନେହ ମମତା ଆଶୀର୍ବାଦ, ଏଇଟା ହିଁ ମୋତେ ଆଗକୁ ନେଇକି ପରିଚୟ ରଖିଛି, ଯେଉଁଥିପାଇଁ ଆମେ ଗ୍ରେଟଫୁଲ ଟୁ ଇଚ୍ ୱାନ୍ ଅଫ୍ ୟୁ। ମୁଁ ଆପଣମାନଙ୍କୁ ସମ୍ମାନ କରେ, ଭଲ ପାଏ, ସେଇ ସକାଶେ କଥା କହିଲି, ଆଶା କରୁଛି ମୋ କଥାକୁ ଭୁଲ ବୁଝିବେନି। ଜଣେ କଳାକାର ହିସାବରେ ଗୋଟେ କଳାକାର ଜୀବନ ଆମ ରାଜ୍ୟରେ ଇଷ୍ଟେରେବଲ, ନୋବଡି କନ୍ସର୍ଣ୍ଣ ଆଉଟ୍ ଆର୍ଟିଷ୍ଟ ହିଅର୍ ଇନ୍ ଓଡ଼ିଶା। ଓଡ଼ିଶାରେ କଳାକାରମାନଙ୍କୁ କେହି ଖାତିର କରନ୍ତି ନାହିଁ, ଖାଲି ଶୁଣିବା ପାଇଁ ନେଇନି, ଆମକୁ ଜନ୍ମ ହେଉଛି ଖାଲି ଏଣ୍ଟରଟେନମେଣ୍ଟ କରିବୁ, ଆମ ଦୁଃଖ ସୁଖ କାହିଁ ବୁଝିବେ, ସେ ଛାଡ଼ୁଛି କଥାରେ କ'ଣ ମିଳିବ, ଦୁଇ ଲାଇନ୍ ଆପଣଙ୍କୁ ଶୁଣେଇ ଦେଉଛି ଖାଲି। ବାଜି ରେ ଶ୍ରାବଣ ପୂର୍ବା ପବନ ବହି ଯାଏ ମାଝିରେ ଚୁରେ ରାଇ ପରାଣ ଶ୍ୟାମ କି ବୁଝେ ତମନ ଚୁରେ ରାଇ ପରାଣ ମାଝି ଧନ୍ୟବାଦ ସାର। ଗୋଟେ ରୋମାଣ୍ଟିକ ଗୀତ ଆଇସି ପରିଆକି ଆଇଲା ପୁତେ ଯେ ତାକି ପଦ ଆଉ ଗୀତ ନାହିଁ ଆପଣ ସାର୍, ଆପଣଙ୍କର ପିଲା କି ଦେଖ ମୋ ଦୁଇଟି ପୁଅ, ଦୁଇ ପୁଅ ଯାକର ସେମାନେ ବି ଗାଁ ଥିବ, ସାନ ପୁଅଟା ଖୁବ ରିସର୍ଚ୍ଚ ଆମେ ସେ ତାର ରେକର୍ଡିଂ କରିକି ଆପଣମାନେ ପାଖକୁ ଯିବ, ତା ସ୍ୱର ତା କଣ୍ଠ ଆଜ୍ଞା, ଏବଂ ଆପଣମାନେ ତାକୁ ଆଶୀର୍ବାଦ କରିବେ ନିଶ୍ଚୟ। ଆଉ ଝିଅ, ମୋ ଝିଅ ନାହିଁ, ଦୁଇଟି ପୁଅ, ବଡ଼ ପୁଅ ଦୁବାଇରେ ଇଜ୍ ଅ ବ୍ୟାଙ୍କର, ହଁ ୱର୍କ ଫର ହି ୱର୍କ ଆଜ୍ ଅ ସିଇଓ ଇନ୍ ୱାର୍ଲଡ ଡବ୍ଲ୍ୟୁଏଚ୍ଓ ଆଜ୍ଞା, ୱାର୍ଲଡ ବ୍ୟାଙ୍କ ସାର୍। ବର୍ତ୍ତମାନ ପୁଣି ସେ ଟ୍ରେ ଯୋଗୁଁ ଯିବା ପ୍ରୋଗ୍ରାମ କରିବା, ହଁ ନିଶ୍ଚୟ ଚାଲିବା, ହଁ ପୁରା ଫିଟ୍, ପୁରା ଫିଟ୍। ଦର୍ଶକ ବନ୍ଧୁ, ମୁଁ ଆଜି ଗର୍ବିତ ଯେ ସାରମ୍ଭାର ବସିଛି ଆଉ ଭିଜୁଆଲିଟି କରୁଛି, ମୋତେ ମନକୁ ବି କଷ୍ଟ ଦେଇଥିଲା, ମୁଁ ନିଜେ ବାଧ୍ୟ ହୋଇକି ଆସିଲି, ଆପଣ ତ ସାର କଥା ହେଲି, ଏ ଭଏସ୍ ସେଇ ଜୋସ୍ ଅଛି, ଜୋସ୍ ଓଡ଼ିଆ ଯୋଉଟା କିନ୍ତୁ ଜୋସ୍, ସେଇ ଜୋସ୍ ଅଛି, ସେଇ ପ୍ରଣବ ପଟ୍ଟନାୟକ ସେଇ ମାଝି ଗୀତ ଆପଣ ଶୁଣିଲେ, ଆଉ ସାର ଅଧିକା କିଛି କଥା ହେବାନି, ସମୟ ହୋଇଗଲାଣି, ପାଇଥିଲୁ ଆମେ, ଛାଡ଼ିବାକୁ ଇଚ୍ଛା ନାହିଁ, କ'ଣ କରିବୁ, ସମୟ ବାକି ତାଙ୍କର ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ତ ମୁଁ କହିବିନି, ସାର ତ ପୁରା ଫିଟ୍ ଅଛନ୍ତି। ବାସ୍ ଯୋଉ ଭିଡ଼ିଓଟି ଆପଣ ଦେଖିଥିଲେ ତାକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ଦେଖନ୍ତୁ ସାର୍ କୋଉଭଳିଆ ଗୀତ ବୋଲିଲେ ମୋ ପାଖରେ ବସିଛନ୍ତି, ସେଇ ପ୍ରଣବ ପଟ୍ଟନାୟକ ଆଜି ଅଛନ୍ତି, ସେମିତି ଷ୍ଟେଜ୍ ଯିବେ, ସେମିତି ପ୍ରୋଗ୍ରାମ୍ କରିବେ, ଆପଣଙ୍କ ପାଖକୁ ଯିବେ, ଆପଣମାନେ ଖୁସିରେ ରୁହନ୍ତୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।